ଦେଖନ୍ତୁ ଏ ରାସ୍ତାକୁ କେମିତି ହାତ ମାରିଲେ ଉଠି ଯାଉଛି ପିଚୁ। ବିନା କୌଣସି ସୂଚନା ଫଳକରେ ପିଚୁ ରାସ୍ତା ନିର୍ମାଣ ହେବାର ମାତ୍ର 15 ଦିନରେ ରାସ୍ତାରେ ଖାଲ ସୃଷ୍ଟି ହେବା ସହିତ ଧୋଇ ହୋଇଗଲାଣି। ଯେଉଁଠି ଅଧିକ ପିଚୁ ଉଠୁଛି ସେଠି ଡଷ୍ଟ କୁଣ୍ଡ ପକାଇ ସେ ଖାଲକୁ ଲୁଚା ଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତ ସାନବିରୁହା ରାସ୍ତାରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମ୍ପୃକ୍ତ ଠିକାଦାର ଏବଂ ଅଫିସର ରାସ୍ତା କାର୍ଯ୍ୟ ନାମରେ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ନିଦା ବିଷ୍ଣୁ ସାଜିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ରାସ୍ତାରେ ପିଚ ଉଠିଗଲାଣି ପୁରା, ଆଉ ଏବେ ପୁରା ଧୋଇ ହେଇଗଲାଣି, ଆଉ କ'ଣ ଏଠି ଅବସ୍ଥା ରହିବ? ଏଇ ନଈ ପାଣି ତ ଆଉ 8 ଦିନ ଆସିବ, ଲୋକ ହଇରାଣ ହେବେ, ଆଉ କ'ଣ ଯିବା ଆସିବା କରିବାକୁ? ଆଉ ସରକାରକୁ ଆଉ ଆମର ଉପାୟ କ'ଣ ଅଛି? ସରକାର ଆପଣ ଚେକ୍ କରି ଦେଖନ୍ତୁ ରାସ୍ତା କ'ଣ ହେଇଛି। ଆମର ବଡ଼ ବିରୁହା ଠୁ ସାନ ବିରୁହା ପର୍ଯ୍ୟନ୍ତ ଏ କାମ ହୋଇଛି। ଆମ ଏ ରାସ୍ତା ଉପରେ 10-12 ଖଣ୍ଡ ଗାଁ ନିର୍ଭର କରନ୍ତି। ସେ ଗାଁ ଏ 8 ଦିନ ହେଲା ପିଚ କରିକି ଯାଇଛନ୍ତି, ସେ ପିଚ ଗୋଟେ ଦିନ ଭିତରେ ହୋଇଛି। ହେଲା ପରେ ଆଉ ଗୋଟେ ଅସଳା ବର୍ଷା ହୋଇଛି, ବର୍ଷା ହେଲା ପରେ ଆଉ ସେ ପିଚ ନାହିଁ, ଟିକେ ଟିକେ ସବୁ ଭାଙ୍ଗି ତୁଟିକି ଫାଟିକି ସବୁ ଗଲାଣି। ଗୋଳେଇପୁର ପଞ୍ଚାୟତର ସାନବିରୁହା ଗ୍ରାମକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଯାତାୟାତ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ନିର୍ଭର କରନ୍ତି। ଏ ଅଞ୍ଚଳ ବନ୍ୟାପ୍ରବଣ ଅଞ୍ଚଳ ଭାବେ ପରିଚିତ। ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ଏହି ଅଞ୍ଚଳ। ଏହି ମୁଖ୍ୟ ରାସ୍ତାଟି 16 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଥିବାରୁ ଅନେକ ଜରୁରୀକାଳୀନ ସେବା ଗାଡ଼ିଗୁଡ଼ିକ ମଧ୍ୟ ଯାତାୟାତ କରିଥାନ୍ତି। ବର୍ତ୍ତମାନ ଏହି ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନି। ତେବେ ବିନା କୌଣସି ସୂଚନା ଫଳକରେ ବିଭାଗୀୟ ଅଧିକାରୀ ରାସ୍ତା କାମ କରିବାକୁ କିପରି ଅନୁମତି ଦେଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ଫୋନ୍ ଯୋଗେ କହିଛନ୍ତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏବେ ବି ଯେଉଁ ବର୍ଷା ହୋଇଛି ସେଥିରେ ବି ଭାଙ୍ଗି ତୁଟି ଗଲାଣି, ଜନସାଧାରଣଙ୍କୁ ଏମିତି ଠକି ଚାଲିଛନ୍ତି। ଆଉ ଆମେମାନେ ଫ୍ଲଡ୍ ଏରିଆରେ ଆମେମାନେ ଚଳିମୁ, କଣ୍ଟାରେ ତାଙ୍କର ଠକି ଦେଇ ଚାଲିଗଲେ। 10-12 ଦିନର ରାସ୍ତା ଆଜି ପେଚ୍ ପକା ହେଉଛି, ପେଚ୍ ପକାଇ ସେମାନେ ବିଲ୍ ଉଠାଇ ନେବାକୁ ବସିଛନ୍ତି। ଆଜ୍ଞା, ଏ 8-10 ଦିନ ହେଲା ହୋଇଛି, କିନ୍ତୁ 8-10 ଦିନ ଉଠିଲାଣି, ସବୁ ଦବିଗଲାଣି, ସବୁ ଏ ହାତରେ ଖେଳିଥିଲା ସବୁ ଉଠିଯାଉଛି, ସବୁ ଗାଡ଼ି ଗଲାବେଳକୁ ସବୁ ଆଣ୍ଠିଏ ଖାଲ ହୋଇଯାଉଛି। ଆଉ ଖାଲି ଅଳ୍ପ ଖାଲି ପିଚ କରିଦେଇକି ପଳାଇଛନ୍ତି ଆଉ କ'ଣ ଆପଣମାନେ ସବୁ ଯାହା ବିଚାର କରିବେ, ସବୁ ତ ସେମିତି ଠକିକି ଲୁଟ୍ କରି ଖାଇଯାଉଛନ୍ତି ଆଉ। କିନ୍ତୁ ରାସ୍ତା ନାଁଟା ଅଲଗା ଅଛି, ସେଇଟା ମୁଁ ଦେଖିଛି, ସେ ପିଚୁ ଫାଟିଛି, ମୁଁ ତାଙ୍କୁ ପଚାରିଲି, ସେ କହିଲେ ଆମ ଆଜ୍ଞା ଦବିଗଲା ହାଇୱେ ଗଲା ଉପରୁ କିଏ କନ୍ସର୍ନ ଏଜେନ୍ସି। ତ ମୁଁ କହିଲି ଠିକ ଅଛି, ମୁଁ ଆସିବି, ତାର ଚେକ୍ କରିବି କଣ କଣ ହେଇଛି, ତାପରେ ଆପଣଙ୍କର ଦବିଛି କି ନ ଦବିଛି ମୁଁ ଜାଣିବି ଆଉ। ଗୋଳେଇପୁର ଠାରୁ ସାନବିରୁହାଙ୍କୁ ସଂଯୋଗ କରୁଥିବା ରାସ୍ତା କାର୍ଯ୍ୟରେ ବଡ଼ ଘୋଟାଲା। କାର୍ଯ୍ୟ ସରିବାର ମାତ୍ର କିଛି ଦିନରେ ଉଠିଗଲା ପିଚୁ, ଆଉ ଧୋଇଗଲା ରାସ୍ତା। ବିନା ସୂଚନା ଫଳକରେ ନିମ୍ନମାନର କାର୍ଯ୍ୟ କରି ଉଭାନ ହୋଇଗଲେ ଠିକାଦାର। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।